ବର୍ଷା ମଧ୍ୟ ନହେବ ବୋଲି ଯାହା ଅନୁମାନ କରାଯାଇଥିଲା ଓ ଚାଷୀଙ୍କ ପାଇଁ ଯାହା ପ୍ରତିକୂଳ ହେଉନଥିଲା, କିନ୍ତୁ ଯେଉଁ ଜୁଲାଇ ମାସରେ ଯେଉଁ 2ଟି ଲଘୁଚାପ ସୃଷ୍ଟି ହେଲା ତାହା ନିଶ୍ଚିନ୍ତ ଭାବରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା ତାହାକୁ ପୂରଣ କରିଛି ଓ ଚାଷୀଙ୍କର ଯେଉଁ ପ୍ରତିକୂଳ ପରିସ୍ଥିତି ହୋଇଥିଲା ବା ଚାଷୀମାନେ ଯେଉଁ ବର୍ଷାକୁ ଆଶା କରୁଥିଲେ ସେହି ବର୍ଷା ହୋଇଛି ଓ ଚାଷ ପାଇଁ ଏହା ପ୍ରତିକୂଳ ହୋଇଛି। ଯେପରି ଭାବେ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଲଘୁଚାପଟି ତାହା ରାଜ୍ୟ ଜାରି ଅଛି ଓ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଯେଉଁ ଭାବରେ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି। ସୁନ୍ଦରଗଡ଼, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ନିହାତି ଭାବରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି ଓ ସେଠାରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭାବରେ ଉତ୍ତର ଯେଉଁଭଳିଆ ଉପକୂଳ ଓଡ଼ିଶା ଗୁଡ଼ା ରହିଛି, ଖୋର୍ଦ୍ଧା ଖୋର୍ଦ୍ଧା କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯେଉଁପରି ସେଠାରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯେଉଁଥିରେକି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ଯେଉଁପରି ଭାବରେ ଆସନ୍ତା 16 ତାରିଖ ବା ଆସନ୍ତାକାଲି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରୁଛି ଓ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି, ସେଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି।